ଓଡ଼ିଶା ମଟର ଚାଳକ ସଂଘ ରାହାମା ଶାଖାର ସାଧାରଣ ସଭା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଓ କୁଜଙ୍ଗ ବ୍ଲକ ଅନ୍ତର୍ଗତ ସାଇଲୋ ଗ୍ରାମ ପଞ୍ଚାୟତରେ ଥିବା ସାଇ କଲ୍ୟାଣ ମଣ୍ଡପ ସଭାଗୃହରେ ଓଡ଼ିଶା ମଟର ଚାଳକ ସଂଘ ରାହାମା ଶାଖାର ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ପ୍ରଥମ ବାର୍ଷିକୀ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ପ୍ରଥମେ ସମସ୍ତ ସଭ୍ୟମାନଙ୍କ ଦ୍ୱାରା ରାହାମା ବଜାରରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ବିରାଟ ଶୋଭାଯାତ୍ରାରେ ସଡ଼କ ସୁରକ୍ଷା ଜୀବନ ରକ୍ଷା ଓ ସ୍ୱଚ୍ଛ ଭାରତ ସ୍ଲୋଗାନ ସହିତ ସାଇ କଲ୍ୟାଣ ମଣ୍ଡପରେ ପହଞ୍ଚିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ଶ୍ରୀଯୁକ୍ତ ନିର୍ମଳ ମହାନ୍ତି ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ ଏବଂ ସ୍ୱତନ୍ତ୍ର ଅତିଥି ଭାବେ ତିର୍ତ୍ତୋଲ ଥାନା ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ଅଭିମେନୁ ନାୟକ, ମୁଖ୍ୟ ବକ୍ତା ଓଡ଼ିଶା ମୋଟର ଚାଳକ ସଂଘ ରାଜ୍ୟ ସାଧାରଣ ସମ୍ପାଦକ ପ୍ରଭାକର ମଲ୍ଲିକ ଏବଂ ସମ୍ମାନିତ ଅତିଥି ଭାବେ ବଜାର କମିଟି ରାହାମାର ସାଧାରଣ ସମ୍ପାଦକ ଆଡଭୋକେଟ୍ ଡକ୍ଟର ସୁନାକର ବେହେରା, ସ୍ଥାନୀୟ ସାଇଲ ସରପଞ୍ଚ ସରୋଜ କୁମାର ସେଠୀ ମଞ୍ଚାସିନହୀ ଉକ୍ତ ବୈଠକର ଶୋଭାମଣ୍ଡନ କରିଥିଲେ। ରାଜ୍ୟ ଚାଳକ କଲ୍ୟାଣ ପାଣ୍ଠି ସଭାପତି ଦେବଦତ୍ତ ଡାକୁଆ ମଞ୍ଚ ସଞ୍ଚାଳନ କରି ସଂଘର ବାର୍ଷିକ ବିବରଣୀ ପାଠ କରିବା ସହ ମଞ୍ଚାସିନ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ବ୍ୟାଚ୍ ଦେଇ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ତଥା ଆଞ୍ଚଳିକ ପରିବହନ ଅଧିକାରୀ ବୈଠକରେ ଉପସ୍ଥିତ ସମସ୍ତ ମୋଟର ଚାଳକ ସଂଘର କର୍ମକର୍ତ୍ତା ଓ ଚାଳକ ଭାଇମାନଙ୍କୁ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ଏଡ଼ାଇବା ପାଇଁ ସରକାରଙ୍କ ସଡ଼କ ସଚେତନତା ଓ ପରିବହନ ବ୍ୟବସ୍ଥାର ସମସ୍ତ ନୀତି ନିୟମର ସବିଶେଷ ବିବରଣୀ ସମ୍ପର୍କରେ ମାର୍ଗଦର୍ଶନ କରିଥିଲେ। ଯୋଗାଯୋଗ ରହିଲା ଏଠି ଆମେ ସରକାରଙ୍କର ବିଭିନ୍ନ ସଚେତନତା ରହିଛି ସଡ଼କ ସୁରକ୍ଷା ଉପରେ ତା ସମ୍ପର୍କିତ ସେହି ସବୁ ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ମୁଖ୍ୟତଃ ଗୋଟେ କଥା ରହିଲା ଯେଉଁଟାକି ହେଭି ଡ୍ରାଇଭରମାନଙ୍କ ପାଇଁ ଗୁଡ଼ସ ପାସେଞ୍ଜରମାନଙ୍କ ପାଇଁ ଯେଉଁଟାକି ସେମାନେ ଫାଇଭ୍ ଏ ସାର୍ଟିଫିକେଟ୍ ନେଇକି ଆସିକି ଆସିଲେ ତାଙ୍କ ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁଆଲ୍ ହୋଇପାରିବ, ସେ ଉପଯୁକ୍ତ ତାଲିମ ପ୍ରାପ୍ତ ହୋଇକି ଆସିବେ। ଏଲ୍ଏମ୍ବି ଡ୍ରାଇଭର୍ମାନେ ମଧ୍ୟ ତାଲିମ ପ୍ରାପ୍ତ ହୋଇକି ଆସିବେ, ଆସିଲେ ଆମର ଠିକ୍ ଭାବରେ ସ୍କିଲ୍ ଡ୍ରାଇଭିଂ କରିପାରିବେ, ରାସ୍ତାରେ ଦୁର୍ଘଟଣାମାନ ବହୁତ ପକ୍ଷରେ କମିଯିବ ବୋଲିକି ଆମର ଆଶା ରହୁଛି। ଏଥିରେ ମଧ୍ୟ ଆମର ଗୁଡ଼ ସମରିଟେନ୍ ପଲିସି ସୋଲାସିୟମ୍ ଫଣ୍ଡ ଉପରେ ମଧ୍ୟ ଆଲୋକପାତ କରାଯାଇଥିଲା, ଆମେ ଉପଲବ୍ଧ କଲୁ। ସମସ୍ତେ ଡ୍ରାଇଭର ବନ୍ଧୁମାନେ ସବୁ ଆସି ଭଲ ଭାବରେ ଆକୁ ଅନୁଧ୍ୟାନ କରିଥିଲେ। ସବୁ ମୂଳରେ ପ୍ରଥମ ଦଳରେ ତାଙ୍କ ଡିସିପ୍ଲିନ୍ ଉପରେ ରକ୍ଷା କରିକି ସବୁ କାମ କରିପାରିଲେ ଏବଂ ଉପଯୁକ୍ତ ଶିକ୍ଷା ନେଇକି ଧୀରେ ରାସ୍ତାରେ ଚଲେଇଲେ ଆକ୍ସିଡେଣ୍ଟ ମାନ ଆଗାମୀ ଦିନମାନେ କମିଯିବ ବୋଲିକି ଆମର ଆଶା ରହିଛି। ଦେଖନ୍ତୁ, ମୁଁ ସେଇ ଭାଗ୍ୟବାନ ଯିଏକି ମୋଟର ଚାଳକ ସଂଘ ଆଜି ଯେଉଁ ପ୍ରଥମ ସାଧାରଣ ଅଧିବେଶନ ବୈଠକଟି ବସିଥିଲା ତା ଦ୍ୱାରା ମୋର ସେ ବିଶେଷ ହେଇଛି। ଏବଂ ଗୋଟିଏ କଥା, ଆଜି ଯାହା ଏଠି ଦେଖାଗଲା ଡ୍ରାଇଭରମାନଙ୍କ ଭିତରେ ବା ମୋଟର ଚାଳକମାନଙ୍କ ଭିତରେ ଏତେ ଏକ ଭାବ ଅଛି, ଏତେ ଭାଇଚାରା ଅଛି, ତାକୁ ଦେଖି ଆମେ ବିଭୋଇ ଏବଂ ଆମେ ଆଉ ଥରେ ମଧ୍ୟ ନିବେଦନ ରଖିବୁ ସମସ୍ତଙ୍କୁ, ସରକାରଙ୍କୁ ମଧ୍ୟ, ଯାହା ଯାହା ମୋଟର ଚାଳକ ଭାଇମାନଙ୍କର ନିହାତି ତାଙ୍କର ଦାବି ଅଛି ତାକୁ ଶୀଘ୍ର ଶୁଣନ୍ତୁ ଏବଂ କାର୍ଯ୍ୟକାରୀ କରନ୍ତୁ। କାରଣ ଆମେ ଅନେକ ଗୁଡ଼ିଏ ପରିବାରଙ୍କର ସୁରକ୍ଷା ତାଙ୍କ କାନ୍ଧରେ, ଯଦି ସେ ସୁରକ୍ଷିତ ନ ରହିବେ ଯେଉଁମାନେ ପାସେଞ୍ଜର ଯାଉଛନ୍ତି ତାଙ୍କ ପରିବାର ମଧ୍ୟ ସୁରକ୍ଷିତ ରହିବ ନାହିଁ। ତେଣୁ ଗୋଟିଏ କଥା ନିବେଦନ ରହିବ ସରକାରଙ୍କୁ, ଯାହା ତାଙ୍କର ଯୁକ୍ତିଯୁକ୍ତ କଥା ଅଛି ତାକୁ ଶୁଣନ୍ତୁ ଏବଂ ଯଥାଶୀଘ୍ର ଯାହା କହୁଥିଲେ ତାଙ୍କ ସଂଘର ସାଧାରଣ ସମ୍ପାଦକ ଯେ ଆମର ଚାଳକ ଭାଇମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ପେଶାଲ ଡେଭଲପମେଣ୍ଟ ଫଣ୍ଡ ବା ଉନ୍ନୟନ ପାଣ୍ଠି କରାଯାଉ। କାରଣ ଘୋଡ଼ାଗଡ଼ କ'ଣ ହେଲା, ସେମାନଙ୍କ ମନୋବଳ ବଢ଼ିବା ସହିତ ସେମାନେ ଆହୁରି ଠିକ୍ସେ କାମ କରିବେ। ଏବଂ ଆମେ ମଧ୍ୟ ନିବେଦନ ରଖିଥିଲୁ ଆମ କଥାରେ ଯେ ଡ୍ରାଇଭରମାନେ ଦ୍ରୁତଗତିରେ ଗାଡ଼ି ଚଳାଚଳ କରନ୍ତୁ, ମଦ୍ୟପାନ କରି ଚଳାନ୍ତୁ ନାହିଁ ଏବଂ ଯେତେବେଳେ, କାରଣ ସେ ନିଜେ ଯେତେବେଳେ ସୁରକ୍ଷିତ ରହିବେ ଅନ୍ୟମାନଙ୍କୁ ସୁରକ୍ଷିତ ଭାବେ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇ ପାରିବେ। ତେଣୁ ଆଉଥରେ ଆମେ ସାମୁବନ୍ଧକୁ ଏଭଳି ଏକ କାର୍ଯ୍ୟକ୍ରମ ଚାଳକ ମହାସଂଘ ନେଇଥିବାରୁ ଏବଂ ତା ଭିତରେ ଆମେ ଅଂଶବିଶେଷ ମୋର ଭାଇ ଡକ୍ଟର ସୁନାକର ବେହେରା ଅଛନ୍ତି, ଯିଏକି ସବୁବେଳେ ଚାଳକ ଭାଇମାନଙ୍କ ସାଙ୍ଗରେ ଅଛନ୍ତି, ଆମେ ମଧ୍ୟ ଅଛୁ, ଆଜ୍ଞା ସାର ଅଛନ୍ତି, ଆମର ଲୋକାଲ ଭାଗିଯାଇଛି ଅଛନ୍ତି, ଯେତେବେଳେ ଯାହା ଆବଶ୍ୟକ ପଡ଼ିବ ଆପଣଙ୍କ ଜରିଆରେ ଆମେ କହିବାକୁ ଚାହୁଁଛୁ ଯେ ଚାଳକ ଭାଇମାନଙ୍କ ସହିତ ଆମେ ସଦାସର୍ବଦା ଅଛୁ। ଓଡ଼ିଶା ମୋଟର ଚାଳକ ସଂଘ ରାହାମା ଶାଖାର ପ୍ରଥମ ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ କାର୍ଯ୍ୟକ୍ରମରେ
आमे उपस्थित रही ये कार्यक्रम को आजिरो जो पवित्र गांधी जयंती एवं शास्त्री जी को जयंती उपलक्षे ये कार्यक्रम करिवा संगे संगे आजिरो ही राहामा शाखार कमिटी पुनर्गठन एवं साधारण सभा तत्संगे संगे आज राहामा बजार मध्यरे सड़क सुरक्षा सचेतनता कार्यक्रम उपरे वार्ता देवा ये सब कार्यक्रम करा जाइछि। आउ मुख्यतः आज कार्यक्रम मुख्य अतिथि भाव आमर जगत सिंहपुर जिला आंचलिक परिवहन अधिकारी श्रीयुक्त महांती सार एवं तीर्तोल थाना अधिकारी श्रीयुक्त नायक सार ओडिशा मोटर चालक संघ राज्य समस्त चालक मान एकत्रित करी तांको तांकर कर्तव्य प्रति सचेतन करिबा परस्पर भितर साहाज्य सहयोग सब तांको पाखरे पहुंचेबा आमर ओडिशा मोटर चालक संघ माध्यम रे चालक मानकर जो कौनसी कारणवशत जितेबले देहांत होची तांको उद्देश्य रे आमे 5 टंका अनुदान स्वरूप तांकर देहांत रे 20,000 आउ सेई शाखा माध्यम रे प्राय आउ 20-30,000 मिसेकरी 40-50,000 टका पर्यंत आमे साहाज्य करा जाउची एवं कौनसी जगह रे ड्राइवर भाई माने जितेबले रास्ता घाट रे असुविधा रे सम्मुखीन होउछन्ती दुर्घटना रो ब्रेकडाउन रो कि देह असुस्थतर तार मध्य साहाज्य सहयोग पहुंचाउछ। मुख्य कारण होची कि आमे ओडिशा सरकार तथा केन्द्र सरकार के पाखे जो विगत दिन मानक विभिन्न असंगठित क्षेत्र में कार्य करूवा श्रमिक मान लगे पूरा नीतिगत आईनगत जमी बीड़ी श्रमिक केन्दुपत्र तोलाड़ी निर्माण श्रमिक मान लगे सामाजिक सुरक्षा प्रदान करती स्वतंत्र भाव में विधानसभा चालक कल्याण आईन गठन कर चालक मान जो चालक मैंने ये देशर दिन राति समाज सेवा देश प्रगति में साय कर देशर उन्नति में साय कर कौन कार्य समय निर्घंट ना आज जो सर्वनिम्न मजूरी प्रदान करिवारे अक्षम प्रदान कर सरकार से जाग्रत करवा ये दिगरे आमर आलोचना आगक अच्छी आमर आपण मान मध्यम आम सरकार पाखे नवेदन कर स्वतंत्र भाव में विधानसभा चालक कल्याण आईन गठन कराऊ माध्यम गोटे चालक कल्याण पांठि गठन कर ड्राइवर मानू समस्त श्रम विभाग में पंजीकृत कर ड्राइवर कार्ड प्रदान कर सामाजिक सुरक्षा दि जाए नुआ नुआ बसस्टाण हूँ सरकार कि दुखर विषय दिन राति ये गाड़ी चालक मैंने रात्रि अनिद्रा होकर दूरदूरा गाड़ी चाला करते गुड़ाए जी को लेकर जीवन सांगे जीवन सुरक्षा प्रदान करते कि विश्राम करने कौन बसस्टाण गुड़ाक विश्राम गृह ना मुझे जानवाक पाइली वर्तमान बादामबाड़ी गोटे नुआ बसस्टाण आम इंटरनेशनल अंतराष्ट्रीय व्यवस्था आम बसस्टाण निर्माण करुँचर से विश्राम गृह ना ड्राइवर मैं टे गाधे पाधे आोड़ हाथ लंबे किए शोबे आपर फेर रात गाड़ी चलेबे ये प्रकार कौन से सड़क सुरक्षापी यहाँ एक नितांत आवश्यकता रही तेणु आपण मध्यम सारा ओडिशा सरकार को आम नवेदन करुचु समस्त बसस्टाण तुरंत मागणा सुविधा रात्रि गाड़ी चालना करुवा ड्राइवर मान लगी संघर साधारण परिषद बैठक में जगतसिंहपुर जिलार विभिन्न ब्लॉक शाखार कर्मकर्ता सहित बाहर जिला कर्मकर्ता और उपस्थित सांबादिक मानकु उपढौकन दे संबोधित कर राहामा शाखार सभापति भाव देवाशी दास संपादक पद्मुन दास कोषाध्यक्ष रवींद्र कुमार महांती उपदेष्टा कैलाश चंद्र साहू और 23 जन पदाधिकारी को नहीं संघ सुपरिचालना निमते एक कमिटी गठन करा जाए सर्वशेष कोषाध्यक्ष रवींद्र कुमार महांती समस्त अतिथि मानक धन्यवाद अर्पण करते तीर्तोल ईपीए रु शिवच पाणी को रिपोर्ट ईपीए न्यूज एमती आउ किसी नुआ नुआ खबर जानवाई आम ईपीए चैनल को लाइक शेयर और सब्सक्राइब करने को भूलु ना।